ପ୍ଲସ୍ ଟୁ ରେଜଲ୍ଟ କେବେ ଆସିବ? ପ୍ଲସ୍ ଟୁ ରେଜଲ୍ଟ, ଏହି ଯେତେ ଚ୍ୟାନେଲ୍ ଦେଖୁଛ, ସମସ୍ତେ ମିଛ କହୁଛନ୍ତି। ଆଜି ଆସିବ, କାଲି ଆସିବ, ପରଦିନ ଆସିବ, ଏହି ତାରିଖରେ ଆସିବ। ସବୁ ଚ୍ୟାନେଲ୍ ମିଛ କହୁଛନ୍ତି। ମୁଁ ଏହି ଚ୍ୟାନେଲ୍ ମାନଙ୍କର ନାମ ନେବିନି, ହେଲେ ସବୁ ଚ୍ୟାନେଲ୍ ମିଛ କହୁଛନ୍ତି। ଏ ଯେତେ ଚ୍ୟାନେଲ୍ ଦେଖିପାରୁଛ ପିଲାମାନେ, ତମେମାନେ ଯଦି ମୋତେ ଆଗରୁ ଜାଣିଛ ବା ମୋ ସବୁ ଭିଡ଼ିଓ ଗୁଡ଼ାକ ଦେଖିଛ, ତାହେଲେ ତମେ ଜାଣିଥିବ ମୁଁ କେବେ ବି ମିଛ କହେନି। ଆଉ ମୋ ଚ୍ୟାନେଲ୍କୁ ଯାଇ ଦେଖି ପାରିବ, ଯେତେ ବି ଭିଡ଼ିଓ ଅଛି ସବୁ ମେନ୍ ଇନଫର୍ମେଟିଭ୍ ଭିଡ଼ିଓ ଅଛି। କେଉଁ ଭିଡ଼ିଓଟି ବି ମିଛ ଖବରରେ ନାହିଁ, ସବୁ ସତ ହୋଇଛି। ତ କେବେ ଆସିବ ଏ ପ୍ଲସ୍ ଟୁ ରେଜଲ୍ଟ, ଆସନ୍ତୁ ଜାଣିବା। ପିଲାମାନେ, ଆମେ ଏଇ ବର୍ଷର ରେଜଲ୍ଟ ଜାଣିବା ଆଗରୁ ଆମେ ଗତ ବର୍ଷ ବା 2025ରେ ଯେଉଁ ମାସରେ ରେଜଲ୍ଟ ଆସିଥିଲା ବା ଯେଉଁ ତାରିଖରେ ରେଜଲ୍ଟ ଆସିଥିଲା, ସେଟା ଆଗ ଜାଣିବା ଜରୁରୀ। କାହିଁକି? ଦେଖ, ମୁଁ କହୁଛି। ଆମ council of CHSE board ଏହି ସେମ୍ ମାସରେ ସେମ୍ ତାରିଖରେ ପ୍ଲସ୍ ଟୁ ରେଜଲ୍ଟକୁ ପ୍ରକାଶ କରେ। ତ ଗତ ବର୍ଷ 2025ରେ 21 ମେରେ ପ୍ଲସ୍ ଟୁ ରେଜଲ୍ଟ ପ୍ରକାଶ ପାଇଥିଲା। ସେଟା ବି ଗୋଟେ ଥରରେ ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କର ଆସିଥିଲା। କିନ୍ତୁ ଏହି ବର୍ଷ council of higher secondary education, CHSE ପକ୍ଷରୁ ଏପର୍ଯ୍ୟନ୍ତ କିଛି ସେମିତି ଅଫିସିଆଲ ନୋଟିଫିକେସନ୍ କିଛି ଆସିନାହିଁ। ତ ପିଲାମାନେ, ଏଇ ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ କହୁଛନ୍ତି ଏଇ ତାରିଖରେ ଆସିବ, ଏଇଟା ସବୁ ମିଛ। ତ ପ୍ଲସ୍ ଟୁ ରେଜଲ୍ଟଟା କେବେ ଆସିବ? ଗତ ବର୍ଷ ବା ସିଏଚ୍ଏସ୍ଇ ପକ୍ଷରୁ ଟିକିଏ ସୂଚନା ମିଳିଛି କି ଏଇ ବର୍ଷ ବି ସେମିତି ପ୍ଲସ୍ ଟୁ ରେଜଲ୍ଟ ମେ ମାସ 15ରୁ 25 ତାରିଖ ମଧ୍ୟରେ ପ୍ରକାଶ ପାଇବ। ପିଲାମାନେ, ଏହି ବର୍ଷ ବି ସମସ୍ତ ପିଲାଙ୍କ ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତ ପିଲାଙ୍କ ରେଜଲ୍ଟ ଗୋଟିଏ ସାଙ୍ଗରେ ଆସିବ, କାହିଁକି ନା ପ୍ଲସ୍ ଟୁ ବା ସିଏଚ୍ଏସ୍ଇ ଗୋଟିଏ ସାଙ୍ଗରେ ସମସ୍ତଙ୍କ ରେଜଲ୍ଟ ପ୍ରକାଶ କରିବ। ତ ଜାଣିନିଅ, 15 ତାରିଖ ଆଉ 25 ତାରିଖ ମଧ୍ୟରେ ଯେକୌଣସି ତାରିଖରେ ବି ମଧ୍ୟ ତୁମ ରେଜଲ୍ଟ ପ୍ରକାଶ ପାଇବ। ଆଉ ରେଜଲ୍ଟ ପ୍ରକାଶ ପାଇଲେ ଏହି ଚ୍ୟାନେଲରେ ଦେଖିପାରିବେ, ମୁଁ ଆଗରୁ କହିଦେବି। ଆଉ ବାକି ରହିଲା ଏଇ ୟୁଟ୍ୟୁବ୍ ଚ୍ୟାନେଲମାନଙ୍କ କଥା, ଏଇ ୟୁଟ୍ୟୁବ୍ ଚ୍ୟାନେଲମାନଙ୍କ ଭିଡ଼ିଓ ଜମା ଦେଖ, ସମସ୍ତେ ମିଛ କହୁଛନ୍ତି। ରହିଲି ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥାନ୍ତ, ରଖିଥାଅ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।